Hello friends, Jai Jagannath. Welcome back to my YouTube channel. My name is Bhupati Pawan Rao. I am from Ganja, Odisha. ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବରେ ବ୍ଲଗ୍ ବନାଉଛି। ମୁଁ ବର୍ତ୍ତମାନ ଏବେ ଦୁବାଇରେ ରୁହେ। ଦୁବାଇରେ ଗୋଟେ 5 ଷ୍ଟାର ହୋଟେଲରେ ମୁଁ ହୋଟେଲ ମ୍ୟାନେଜମେଣ୍ଟ କରେ। ଆଉ ମୁଁ ଆପଣଙ୍କୁ ମୋ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଗୋଟେ ଓଡ଼ିଆ ପୁଅ ଦୁବାଇ ଆସିଲେ ତା ଲାଇଫଷ୍ଟାଇଲ କେମିତି ରୁହେ, ଆଉ ଦୁବାଇର ରିଆଲିଟି କ'ଣ, ଦୁବାଇର ରୁଲ୍ ନିୟମ ରେଗୁଲେସନ୍ କ'ଣ, ମୁଁ ଆପଣଙ୍କୁ ମୋ ମାଧ୍ୟମରେ ଜଣାଇବି। ଆଉ ମୋର ଆଜି ପ୍ରଥମ ଭିଡ଼ିଓ, ସେଥିପାଇଁ ମୋତେ ଆପଣମାନଙ୍କ ସମସ୍ତଙ୍କୁ ସପୋର୍ଟ ଦରକାର। ଆପଣ ଯଦି ମୋତେ ସପୋର୍ଟ କରିବେ ମୁଁ ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ଭିଡ଼ିଓ ବି ଆପଣଙ୍କ ପାଇଁ ନେଇକି ଆଣିପାରିବି। ହଉ, ଆଉ ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।